ଇସ୍ପାତ ସହରରେ ମୁଣ୍ଡ ନେଉଛି ହଇଜା, ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି ରାଉରକେଲାବାସୀ। ଗଲାଣି ଦଶ ଉର୍ଦ୍ଧ୍ୱ ଜୀବନ। ଗ୍ରାଉଣ୍ଡକୁ ଯାଇ ଆଜି ସ୍ଥିତି ପରଖିବେ ସ୍ୱାସ୍ଥ୍ୟ ସଚିବଙ୍କ ସହ ଦୁଇ ବରିଷ୍ଠ ଅଧିକାରୀ। 24 ବର୍ଷ ଅପାରଗତାର କୁପରିଣାମ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଦେଶରେ ପୁଣି କୋଭିଡ ଭୟ। JN1 ସବ୍ ଭାରିଏଣ୍ଟ ଚିହ୍ନଟ ପରେ ଆଲର୍ଟ ମୋଡରେ କେନ୍ଦ୍ର ସରକାର। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ହୋଇପାରେ ମିଟିଂ। ଦିଲ୍ଲୀ ଗସ୍ତରେ ବିଜେପି ବିଧାୟକ ଟିମ୍ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି କରିବେ ଆଲୋଚନା। ମୋଦି ଶାହଙ୍କଠୁ ନେବେ 24 ପାଇଁ ବିଜୟର ଗୁରୁମନ୍ତ୍ର। ବିଜେପିର ଓଡ଼ିଶା ଦଖଲ ନେଇ ହେବ ଷ୍ଟ୍ରାଟେଜି। କଂଗ୍ରେସ ସାଂସଦଙ୍କ କଳା ସାମ୍ରାଜ୍ୟର ଖୋଲୁଛି ପେଡ଼ି। ଆଇଟି ରେଡ୍ରେ ପୁଳା ପୁଳା କ୍ୟାସ୍ ଜବତ ପରେ ଆର୍ଟିଆଇ ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସରକାରୀ ଅନୁମତିଠୁ ବହୁ ଅଧିକ ପରିମାଣରେ ଚାଲିଥିଲା ବେଆଇନ ମଦ ବିକ୍ରି। ବଲାଙ୍ଗୀରରେ ଥିଲା ସାହୁ ବ୍ରଦର୍ସଙ୍କ ଅବାଧ ଆଧିପତ୍ୟ। ଜେଲ୍ରୁ ଆସିଲେ ସୁଶାନ୍ତଙ୍କ ସହ ଫଟୋ ଉଠାଇଲେ। ଅମ୍ବାପନା ଥାନା ଆକ୍ରମଣ ଘଟଣାରେ ବେଲ୍ରେ ଆସିଥିବା ପରେଶ କ୍ଷେତ୍ରବ୍ରତ ଠାକୁର ରାମଙ୍କ ଖୋଲମଖୋଲା ଫଟୋକୁ ନେଇ ଚର୍ଚ୍ଚା। ସମସ୍ତେ ଭଟଲି ବିଧାୟକଙ୍କ ଖାସ୍। ବାହୁବଳୀ ବିଜେଡି ଏମ୍ଏଲ୍ଏ ସୁଶାନ୍ତ ସିଂଙ୍କ ଚାପରେ ପୋଲିସ ଚେପା। ପଶ୍ଚିମରୁ ଦକ୍ଷିଣ ରାଜ୍ୟସାରା ଚାଷୀ ସହୁଛି କଷଣ। କଟନୀ ଛଟିର ଶିକାର ଚାଷୀ, ମୌନ ସାଜିଛି ପ୍ରଶାସନ। ରେଙ୍ଗାଲିରେ ଶୋଷଣର ଶିକାର କୃଷକ, ମିଲ୍ ମାଲିକ ମାଲେମାଲ। ଗଜପତିରେ ମଣ୍ଡି ଖୋଲିବାରେ ବିଳମ୍ବରୁ ମାତିଛନ୍ତି ଆନ୍ଧ୍ର ଦଲାଲ। ଖଡ଼ିଆଳରେ ମଣ୍ଡି ଥାଇ ବି ପଞ୍ଚାୟତ ଅଫିସରେ ବିକ୍ରି ଚାଲିଛି ଧାନ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।